ଷ୍ଟାର୍ଟ ହ୍ୟାଲୋ ସାଙ୍ଗମାନେ ଆଜି ସଣ୍ଡେ ଆଜି ସକାଳେ ଆମେ ଇସ୍କନ ଯାଇଥିଲୁ ସେଠି ଆମେ କୀର୍ତ୍ତନ ଶୁଣିଲୁ ଆଉ ପ୍ରବଚନ ଶୁଣିଲୁ ଠାକୁରଙ୍କୁ ଦର୍ଶନ ବି କଲୁ ଆଜି ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ରେଷ୍ଟୁରାଣ୍ଟରେ ରୁଟି ତରକାରୀ ଖାଇବା ପାଇଁ ସେଠାଇକି ଆମେ ବି ବାହାରିଛୁ ରୁଟି ତରକାରୀ ଖାଇବା ପାଇଁ ରୁଟି ମସରୁମ ମସଲା ପାମ୍ପଡ଼ ଏବେ ଅର୍ଡର ହେଇଛି ଆସୁଛି ସାଙ୍ଗମାନେ ଆମ ସୁପ୍ ଆସିଗଲାଣି ତାଙ୍କୁ ଟେଷ୍ଟ କରିକି ଦେଖିବା ହଟ୍ ଆଣ୍ଡ ସୁପ୍ ଖାଇଲା ବେଳେ ମୁଁ କେମିତି ଡିଷ୍ଟର୍ବ ହୁଏନି।